ନମସ୍କାର, ମୁଁ ଚିନ୍ମୟ କୁମାର ପତି, ଓଡ଼ିଶା ପରିବର୍ତ୍ତନ ପାର୍ଟିର ଭବିଷ୍ୟତ କିଭଳି ଭାବରେ ଗଠନ ହେବ, ଆଗକୁ କିଭଳି ଭାବରେ ନିର୍ବାଚନରେ ଓଡ଼ିଶା ପରିବର୍ତ୍ତନ ପାର୍ଟି ପୁରା ଓଡ଼ିଶାରେ ସୁଦୃଢ଼ ହେବ, ସେଇ ବିଷୟରେ ଏକ ବାର୍ତ୍ତା ନେଇକି ଆଜି ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଆସିଛି ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ବିଗତ କିଛି ଦିନ ଧରି ଓଡ଼ିଶା ରାଜନୀତିରେ ଯେଭଳି ଭାବରେ ହଟଚମଟ ଲାଗି ରହିଛି, ଉଭୟ କେନ୍ଦ୍ର ସରକାର, କେନ୍ଦ୍ରରେ ଥିବା ବିଜେପି ସରକାର ଏବଂ ରାଜ୍ୟରେ ଥିବା ବିଜୁ ଜନତା ଦଳର ସରକାର ପରସ୍ପରକୁ ଦୋଷାରୋପ କରୁଛନ୍ତି, କିନ୍ତୁ ଓଡ଼ିଶାର ବିକାଶ ଭିତରେ ତାଙ୍କ ଦୁଇ ଜଣଙ୍କର କଳି ଭିତରେ ଓଡ଼ିଶାର ବିକାଶର ଦୃଶ୍ୟପଟ ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କ ଭିତରେ ଲୁଚିଯିବାକୁ ବସିଛି। ଚିନ୍ତା କରିବାର ବିଷୟ, 18 ବର୍ଷ ଶାସନ କରିବା ପରେ ମଧ୍ୟ ରାଜ୍ୟରେ ଯଦି 65 ଲକ୍ଷ ଲୋକ ଆଜି ବିପିଏଲ୍ ତାଲିକାରେ ଆସୁଛନ୍ତି, ତାହେଲେ ଆମେ କିଭଳି ଭାବରେ ବିକାଶ ଆମେ ଓଡ଼ିଶାକୁ ଦେଇଛେ? 30% ଜମିକୁ ଜଳସେଚନର ପ୍ରତିଶ୍ରୁତି ଦେଇଥିବା ବିଜେଡ଼ି ସରକାର 10% ଜମିକୁ ମଧ୍ୟ ଜଳସେଚିତ କରାଯାଇ ପାରିଲା ନାହିଁ। ବଡ଼ ବଡ଼ ଘୋଷଣାମାନ କରାଯାଉଛି, ତାହା ତଳ ସ୍ତରରେ କାର୍ଯ୍ୟକାରୀ ହେଉନାହିଁ। ଏହା ଜ୍ୱଳନ୍ତ ଉଦାହରଣ। ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଯେପରି ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି, ଦୂର ଦୂରାନ୍ତ ଉପାନ୍ତ ଅଞ୍ଚଳରୁ ରୋଗୀମାନେ ମେଡ଼ିକାଲକୁ ଆସିପାରୁନାହାନ୍ତି, ଭଲ ରାସ୍ତାଟିଏ ନାହିଁ, ପିଇବା ପାଣି ନାହିଁ। କିଏ ସେ ବିଷୟରେ ଚିନ୍ତା କରିବ? ସମସ୍ତେ ରାଜନୀତିରେ ପଶାପାଲିରେ ଜନସାଧାରଣଙ୍କୁ ପିସି ଦେଉଛନ୍ତି, ନୂଆ ନୂଆ ଆଶା ଲୋକମାନଙ୍କୁ ଦେଖାଉଛନ୍ତି, ବିଭିନ୍ନ ଯୋଜନା ଘୋଷଣା କରାଯାଉଛି। ଏହା ଲୋକମାନଙ୍କୁ ଆକୃଷ୍ଟ କରୁଛି ସତ, କିନ୍ତୁ ଲୋକମାନଙ୍କର ମେରୁଦଣ୍ଡକୁ, ଲୋକମାନଙ୍କର ଯେଉଁ ରୋଜଗାର କ୍ଷମତାର ମେରୁଦଣ୍ଡକୁ ଭାଙ୍ଗି ଦେଉଛି ସରକାର। ତେଣୁ ସମୟ ଆସିଛି ଏସବୁ ବିଷୟରେ ଯୁବକମାନେ, ମହିଳାମାନେ, ଗରିବ ଲୋକମାନେ, ଚାଷୀମାନେ, ସମସ୍ତେ ଓଡ଼ିଶାର ସବୁ ବର୍ଗର ଲୋକ ଥରୁଟି ଚିନ୍ତା କରିବା ଦରକାର, କିଭଳିଆ ଓଡ଼ିଶା ଆମେ ଆମ ଭବିଷ୍ୟତ ଆଗାମୀ ପିଢ଼ିମାନଙ୍କୁ ଦେବା ପାଇଁ ଚାହୁଁଛେ, ଯେଉଁଠି ବେରୋଜଗାର ଏକ ମୁଖ୍ୟ ସମସ୍ୟା ରହିଛି। ଦାଦନ ଖଟିବା ପାଇଁ ଓଡ଼ିଶାର ସୁରାଟକୁ ଯାଉଛନ୍ତି, ବିଭିନ୍ନ ଇଟା ଭାଟିରେ କାମ କରିବାକୁ ଯାଉଛନ୍ତି, ସେଠି ନିର୍ଯାତିତ ହେଉଛନ୍ତି, ଦରମା ମିଳୁନି ତାକୁ। ବିଭିନ୍ନ ଶିଳ୍ପ କାରଖାନା ପ୍ରତିଷ୍ଠା ହେବା ନାଁରେ ଏମିତି ସ୍ୱାକ୍ଷରିତ ହେଉଛି, କିନ୍ତୁ ଆଜି ଯାଏଁ ଶିଳ୍ପ ପ୍ରତିଷ୍ଠା ହୋଇପାରିଲା ନାହିଁ। ତେଣୁ ଏଇଭଳି ଗୁଡ଼ିଏ ସାମାଜିକ ଅସୁବିଧାକୁ ନେଇ ଆମେ ଆଗାମୀ ଦିନରେ ସମସ୍ତେ ଏକାଠି ହେବା, ସମସ୍ତେ ବସିବା, ବିସ୍ତୃତ ଆଲୋଚନା କରିବା, ଜନସାଧାରଣଙ୍କ ମତାମତ ନେବା। ତାପରେ ଆମେ ଆଗକୁ ଏକ ଆଞ୍ଚଳିକ ଦଳକୁ କିଭଳି ଭାବରେ ଓଡ଼ିଶାରେ ପ୍ରତିଷ୍ଠା କରାଯାଇପାରିବ, ସେ ବିଷୟରେ ସମସ୍ତଙ୍କର ମତାମତ ନେଇକି ଆମେ ଆଗକୁ ବଢ଼ିବା। ଗତ କିଛି ଦିନ ଭିତରେ ପିପିଲିରେ ଗଣଦୁଷ୍କର୍ମ ଶିକାର ଅଭିଯୋଗ ଆସିଥିବା ପୀଡ଼ିତା ମୃତ୍ୟୁବରଣ କରିଥିଲା। ତାଙ୍କ ପରିବାର ଲୋକ କାନ୍ଦି କାନ୍ଦି କହୁଛନ୍ତି ଯେ ମୋ ଝିଅ ନ୍ୟାୟ ପାଇଲାନି। ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ଏଠି ବିପର୍ଯ୍ୟସ୍ତ। ତେଣୁ ଆମେ କାହାକୁ ଦୋଷ ଦେବା? ଶାସକ ଦଳରେ ବସିଥିବା ନେତାମାନେ ଅହଙ୍କାରୀ ହେଇଗଲେଣି। ତେଣୁ ସେମାନଙ୍କୁ କ୍ଷମତାଚ୍ୟୁତ କରିବା ଏବଂ ନୂତନ ଆଶା, ନୂତନ ଓଡ଼ିଶା ଗଠନ କରିବା ପାଇଁ ସମସ୍ତଙ୍କର ସହଯୋଗ ଆମର ଦରକାର, ସବୁ ବର୍ଗର ଲୋକମାନଙ୍କର ସହଯୋଗ ଦରକାର, ଯାହାଫଳରେ ଆମେ ଆଗାମୀ ଦିନରେ ଏକ ବିଶାଳ ରାଜନୈତିକ ଶକ୍ତି ହୋଇ ଉଦ୍ଭାବ ହେବା ପାଇଁ ଯେମିତି ଓଡ଼ିଶା ପରିବର୍ତ୍ତନ ପାର୍ଟି ସମୃଦ୍ଧ ହେବ, ସେ ବିଷୟରେ ବିସ୍ତୃତ ଆଲୋଚନା କରିବା। ଜୟ ଜଗନ୍ନାଥ, ଜୟ ହିନ୍ଦ।